भागवत प्रथम स्कंद। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। नारायण नमस्कृत नरं चैव नरोत्तमं देवीं सरस्वतीं व्यासं ततो जयमुदीरयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरुगलितं फलं सुखमुखदमूर्तं दवस्यं पिबत भागवतं रसमालय मुहुरो रसिका भुवि भावुकाः। प्रथमोऽध्याय। नमो हि नृसिंहचरण अनादि परम कारण ଯାହାର ଆଦି ମଧ୍ୟେ ଅନ୍ତ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥେ ଯେ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ଯେ ବିସ୍ତାର। ଯାହାର ସ୍ୱରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେ ମନ୍ଦ ଜଳେ ଅନଳେ ସୁଯନ୍ତ୍ରିତ। ରୂପ ଅରୂପ ସ୍ଥିତି ତିନି ଯାହା ଜଗରେ ଅନୁମାନି। ସ୍ୱଭାବେ ନୁହେଁ ଯେ ମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ସ୍ୱଭାବେ ନୁହେଁ ଯେ ମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ ହୋଇ ନିରତେ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭାବୁ ତରି। ତାର ଚରଣୀ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞାନ। ସେ ହରି ପାଦ ହୃଦେ ଧରି ପ୍ରବନ୍ଦେ ଗୀତ ନାଦ କରି। ଅଶେଷ ଜଗତର ହିତେ ବନ୍ଦଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ ସ୍ୱଭାବେ ପଣ୍ଡିତ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ ମାୟାବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି ଏଣୁ ସଂସାରେ ଯେତେ ଜ୍ଞାନୀ। ତାଙ୍କ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ଜାଣି ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ। ହୃଦୟରେ ବସଇ ତକ୍ଷଣ ଅନାଦେ ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ସକଳ ଦେବ ହୋଇ ଭୂଖେ ଫଳେ ଫଳିଲେ ଅନ୍ତରିକ୍ଷେ। କେତେହେଁ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତେ ଉପେକ୍ଷୀ। ତୋଷ ଅଧରେ ପାନ କଲେ ଭିତରେ ସୁରଙ୍ଗ ଦେଖିଲେ। ତହୁଁ ଗଳିଲା ରସ ସାର କିଏ ବା ଦେବ ପଟାନ୍ତର। ଅମୃତ ନିନ୍ଦେ ସାଧୁ ଗୁଣେ ସୁଜନେ ପ୍ରିୟ ଅନୁକ୍ଷଣେ। ଆନନ୍ଦ କର ସୁଧାପାନ ଯେଣୁ ପାଇବ ଦିବ୍ୟ ଗାନ। ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ। ପ୍ରିୟ ଜୀବନ ଅନ୍ତ ଯାଏଁ ଯେବେ ତରିବ ମାୟା ମୋହେ। ଏବେ ହେ ଶୁଣ ସାଧୁ ଜନେ ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନମସ୍ୟା ଅରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ୱସ୍ଥାନ ଉପେକ୍ଷୀ। ସୈନିକ ଆଦି ମୁନିଗଣେ ମିଳିଲେ ନମସ୍ୟା ଅରଣ୍ୟେ। କଳି କଳୁ ସେ ଭୟ କରି ଏକାନ୍ତେ ମନିଏ ବିଚାରି। ସଂକଳ୍ପ କରି ଏକ ତୁଲେ ସମସ୍ତେ ଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭେ ସର୍ବ ଦୀକ୍ଷା ସ୍ୱର୍ଗାପବର୍ଗେ କଲେ ଇଚ୍ଛା। ସକାଳେ ମିଳି ପ୍ରାତଃକାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୁତ ମୁନିଙ୍କ ମଧ୍ୟ କରି ସକଳେ ବସିଲେ ଆବୋରି। ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ଋଷ ହଉଛୁ ଭୂସୁତ ଶୁଣ ସାବଧାନେ ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବ ତାହାର ସମ୍ଭାଷ। ସଂସାର ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ ମତେ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ ଏ କଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମ ମୁନି ତାଙ୍କ ବଦନୁ ଅଛି ଶୁଣି। ସକଳ ଶାସ୍ତ୍ର ତୁମେ ତହିଁ ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମେ ଜ୍ଞାନୀ। ଦଇବେ ଅଛି ଏହି ମତେ ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟରେ ହିତେ ଦୟା ବହେ ସକଳ ତତ୍ତ୍ୱ ଜ୍ଞାନ କହେ।
ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ ନିଶ୍ଚୟ କ୍ରାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ ଯେଣୁ ତୁଟଇ ବିଷ୍ଣୁ ମାୟା କହ ଆମ୍ଭରେ ଯେବେ ଦୟା ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀଙ୍କ ଉପଦ୍ରବ୍ୟ ଚିନ୍ତି ଯୁଗ ବ୍ୟବହାର ପରିମାଣୀ ସକଳ ଧର୍ମ ଆମ୍ଭେ ଜାଣି ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଧରି ତୁମ୍ଭ ଚିତେ କହ କେ ମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୋଇ ହରି ଆଏ ଜୀବ ଆତ୍ମାକୁ ଧରି ତୁମ୍ଭ ଏ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହି ତଳେ କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ ସେ ହେତୁ କହ ସୁଧ ଚିତେ ଆମ୍ଭେ ପଚାରୁ ଜନହିତେ ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ଉଡ଼ି ଯାହାର ନାମ ଉଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ ଯା ଭୟୁ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ ଯାର ଚରଣେ ଆଶ୍ରୟ କରି ପାବନ ହୁଅନ୍ତି ବ୍ରହ୍ମଚାରୀ ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟ ଭଜନ୍ତି ଏକେ ଏକେ କଳି କଳୁଷନ ଲାଗଇ କେ ବା ନ ତରେ ଏହା ଗାଇ ଯେ ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀର ଅବତାରେ କଳିଆ ଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି ଏ ପୁଣ୍ୟ କ୍ଷେତ୍ର ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭୋମୁନି କର ତୁମ୍ଭେ ଦୟା ଆମ୍ଭର ପୂର୍ବ ପୁଣ୍ୟ ଫଳ ସଙ୍ଗେ ହୋଇଲି ତୁମ୍ଭ ମେଳେ ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ ଏ ଜଳୁ କର ତୁମ୍ଭେ ପାର ବୋଇତ ଯେହ୍ନେ କର୍ଣ୍ଣଧାର ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦି ମୂଳ ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ କଳିଆ ଗମେ ଭଗବାନ ପଶିଲେ ଆପଣା ଭୁବନ ଯେ ଧର୍ମ ସଂସାରେ ରଖିବ ସେ କାହିଁ ଶରଣେ ପଶିବ ସେ କଥା କହ ମୁନିଭର ଆମ୍ଭ ସଂଶୟ ହେଉ ଦୂର ଆତ୍ମାର ମାୟା ଯୋଗ ବଳେ ବିହରେ ଅବନି ମଣ୍ଡଳେ ତାର ମହିମା ଶୁଣି ନିତ୍ୟେ ତୋଷଣ ଲଭେ ଆମ୍ଭ ଚିତେ ଜିହ ଯେ ସନେ ସୁଧା ରସ ପିବନ୍ତେ ନୁହଁଇ ସନ୍ତେଷ ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି ଏମନ୍ତେ ନିମିଷ ବନସ୍ତେ ସକଳ ମୁନିଙ୍କ ଅଗ୍ରତେ ସୈନିକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ ଏ ଘୋର ଭବୁ ଦୁସ୍ତରରୁ ଉଦ୍ଧବ ବାଞ୍ଛା କଳ୍ପତରୁ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ବୈଶ୍ୟା ପ୍ରଥମ ସ୍କନ୍ଧେ ନିମିଷିନୀ ଉପାଖ୍ୟାନ ଋଷି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ ସମାପ୍ତ।